ଯେଉଁ GPLFର CSS ମାନେ ଏ ଯାଏଁ ଏରିଅର୍ ପାଇନାହାନ୍ତି, ପୁରୁଣା ଲେଟର୍ ନମ୍ବର 1513, ଡେଟ୍ 11/3/2024 ଅନୁସାରେ ନେଇପାରିବେ। ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ପୁଣି ଥରେ ସ୍ୱାଗତ ନୂଆ ଭିଡ଼ିଓକୁ। ଚିଠିଟି ଏବେ ଏବେ ଆସିଛି, କିନ୍ତୁ ପୁରୁଣା ଚିଠି 11/3/2024। ଚିଠିଟି ପଠାଇଛନ୍ତି ଷ୍ଟେଟ୍ ମିଶନ ଡାଇରେକ୍ଟର ଅରିନ୍ଦମ ଡାକୁଆ IAS, ଓଡ଼ିଶା ଲାଇଭଲିହୁଡ଼ ମିଶନ ଭୁବନେଶ୍ୱରରୁ। ଏହି ଚିଠିଟି ଆସିଛି 30 ଡିଷ୍ଟ୍ରିକ୍ଟର CDO କମ୍ EO ଜିଲ୍ଲା ପରିଷଦ ମାନଙ୍କୁ। ବିଷୟବସ୍ତୁ ଲେଖା ହୋଇଛି ଯେଉଁ କମିଟି ସବୁ ଷ୍ଟାଫ୍ MBK, CRP, କୃଷିମିତ୍ର, ପ୍ରାଣୀମିତ୍ର 6 କେଡ଼ର ଯେଉଁ କମିଟି ସବୁ ଷ୍ଟାଫ୍ ଅଛନ୍ତି, ଲେଟର୍ ନମ୍ବର 1513 ଅନୁସାରେ 11/3/2024 ଲେଟର୍, ସେ ଅନୁସାରେ କମିଟି ସବୁ ଷ୍ଟାଫ୍ ମାନେ ତାଙ୍କର ବକିଆ ଏରିଅର୍ ଯଦି ଅଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ, 11/3/2024 ପର୍ଯ୍ୟନ୍ତ, ସେ ଏରିଅର୍ କିମ୍ବା ପାରିଶ୍ରମିକ ସବୁ ନେଇପାରିବେ। ତାହା କିପରି ନେବେ ସମ୍ପୂର୍ଣ୍ଣ ଜାଣିବା। ଚିଠିଟି ଶେଷରେ ଓଡ଼ିଆରେ ମଧ୍ୟ ଦେଖେଇବି, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୋ ଭିଡ଼ିଓକୁ ଯଦି ପ୍ରଥମ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଏଭଳିଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ତାହେଲେ ଜାଣିବା। ଇନଭାଇଟିଂ ଇଏ ରେଫରେନ୍ସ ଟୁ ଦ ସବଜେକ୍ଟ ସାଟିଏଡ୍ ଏବଭ୍, ୟୁ ଆର୍ ରିକ୍ୱେଷ୍ଟେଡ୍ ଟୁ ରିଲିଜ୍ ଦ ଏରିଅର୍ ଇନିସିଏଟିଭ୍ ଅଫ୍ 59,509 କମିଟି ସବୁ ଷ୍ଟାଫ୍ ଇମିଡ଼ିଏଟ୍ଲି ଇନଷ୍ଟ୍ରକ୍ଟର୍ ଭାଇଡ଼ ଲେଟର୍ ନମ୍ବର 15/13 ଡେଟ୍ 11/3/2024 ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି। ଯେ ଏଥିରେ ଲେଖା ହେଇଛି ଯେ ମିଶନ ଶକ୍ତିର ଚିଠି ନମ୍ବର 1513 11/3/2024 ଅନୁସାରେ ମିଶନ ଶକ୍ତିରେ କାର୍ଯ୍ୟରତ କମିଟି ସବୁ ଷ୍ଟାଫ୍ 59,509 କମିଟି ସବୁ ଷ୍ଟାଫ୍ଙ୍କର ପାରିଶ୍ରମିକ ରିଲିଜ୍ କରାଯାଉ। କେତେ ପର୍ଯ୍ୟନ୍ତ? 11/3/2024 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁ ଯେଉଁ ଭଉଣୀମାନଙ୍କର ପାରିଶ୍ରମିକ ବକିଆ ଅଛି କିମ୍ବା ଏରିଅର୍ ବକିଆ ଅଛି, ସେ ଭଉଣୀମାନେ ଏହି ପାରିଶ୍ରମିକ ନେଇପାରିବେ। ପୁଣି ଲେଖା ଅଛି ଫର୍ଦର HRH କମ୍ୟୁନିକେସନ୍ ଅନ୍ 3/11/2023 ଇଜ୍ ଦ ରିଏକ୍ଟେଡ୍ ଦେଟ୍ ନୋ ଫର୍ଦର ଏନ୍ଗେଜମେଣ୍ଟ ଅଫ୍ କମିଟି ସବୁ ଷ୍ଟାଫ୍ ଏନ୍ ପରମିଟେଡ୍ ଏଟ୍ ଦିସ୍ ଷ୍ଟେଜ୍ ଏଣ୍ଡ ଅଲ୍ ଦି ଅନ୍ଗୋଇଙ୍ଗ ସିଲେକ୍ସନ୍ ପ୍ରୋସେସ୍ ମଷ୍ଟ ବି କିପ୍ଡ ଇନ୍ ଆବିଏନ୍ସ ଟିଲ୍ ଫର୍ଦର ଅର୍ଡ଼ର। ଯେ ଆହୁରି ମଧ୍ୟ 3/11/2023 ଯୋଗାଯୋଗ ଅନୁଯାୟୀ ଏହି ପର୍ଯ୍ୟାୟରେ CSS ମାନଙ୍କର ଯୋଗଦାନ ଅନୁପ୍ରାପ୍ତ ନୁହେଁ ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମସ୍ତ ଚୟନ ପ୍ରକାର ଚାଲୁଥିବା ଆବଶ୍ୟକ। ଏଥିରେ ମୁଖ୍ୟ ଆକର୍ଷଣୀୟ ଜିନିଷ ଅଛି ଯେ 3/11/2023 ଯୋଗାଯୋଗ ଅନୁଯାୟୀ ଏହି ପର୍ଯ୍ୟାୟରେ CSS ମାନଙ୍କ ଯୋଗଦାନ ଅନୁପ୍ରାପ୍ତ ନୁହେଁ ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମସ୍ତ ଚୟନ ପ୍ରକାର ଚାଲୁଥିବ। ଚିଠିଟି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଓଡ଼ିଆରେ ସମ୍ପୂର୍ଣ୍ଣ ଦେଖେଇବି, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 254 ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ ସରକାର, କ୍ୟାମ୍ପସ ୟୁନିଟ ଭୁବନେଶ୍ୱର। ଚିଠି ନମ୍ବର 254/2024। ଚିଠିଟି ପୁରୁଣା ଚିଠି ଅଟେ 11/3/2024, କିନ୍ତୁ ଏବେ ଏବେ ଆସିଛି। IAS ରାଜ୍ୟ ମିଶନ ନିର୍ଦ୍ଦେଶକ ଅରବିନ୍ଦମ ଡକୁଆ। ଏ ଚିଠିଟି 30 ଡିଷ୍ଟ୍ରିକ୍ଟର ଜିଲ୍ଲା ପରିଷଦମାନଙ୍କୁ ପ୍ରେରଣ କରାଯାଇଛି। ବିଷୟବସ୍ତୁ ହେଲା
कमिटी सोपोस्टा प्रोत्साहन राशि एवं सीएसएस योगदान मिशन शक्ति चिठी नंबर 1513/11/3/2024 यहाँ विषय वस्तु आसतु जाणी ना उपरोक्त विषय उपर रेफरेन्स आमंत्रण करिबा बेले मिशन शक्ति विभाग 11/3/2024 तारीख में वीडियो लेटर 1513 अनुजाई तुरंत 69509 कमिटी सोपो स्टाफ आरसर प्रोत्साहन मुक्त करने को तुमको अनुरोध करा जाउछि। आहरी मध्य लेखा अच्छी 3/11/2023 रे जोगाजोग अनुजाई यह दोहरा जाइछि जे एही पर्याय रे कमिटी सोपो स्टाफ को एंगेजमेंट कौनसी योगदान अनुमति प्राप्त नहे। एवं परवर्ती निर्देश पर्यंत समस्त चालू चयन प्रक्रिया पालन करा जिबा आवश्यक। एहला आज चिठी चिठीटी आपण मानकर जो जो भणी मानकर एरियर टंका बकेया अछि नै पारिबे सेटा पुनी आगरु जे भलिया नै नौथिले से भलिया नेबे जे जीपीएलएफ मीटिंग रे रेजुलेशन करिबे एवं सेथिरे चिठी नंबर एवं तारीख मेंशन करिबे एवं आपणकर एरियर किंबा बकेया राशि मार्च मास पर्यंत नै पारिबे। एहला आजिरो वीडियो वीडियोटी आपण मानकु जदि हेल्पफुल होइथाय लाइक शेयर सब्सक्राइब करबा को भूलिबे नहीं। जय जगन्नाथ रहुछी।